କରନ୍ତି, ଜାଣିଛନ୍ତି କି? ତ ଯଜ୍ଞର ଅର୍ଥ ଦେଖନ୍ତୁ, ପ୍ରତ୍ୟେକ ପୁଣ୍ୟ କାମ ହେଲା ଯଜ୍ଞ। ଶାସ୍ତ୍ର ମତେ ବ୍ରାହ୍ମଣ ଗ୍ରନ୍ଥରେ ଆସେ କି ପ୍ରତ୍ୟେକ ପୁଣ୍ୟ କାମ, ଶ୍ରେଷ୍ଠ କାମ ଯୋଉଟା ବି ହଉ ସଂସାରରେ, ପ୍ରତ୍ୟେକ ପୁଣ୍ୟ କାମ ହେଉଛି ଯଜ୍ଞ। ଯଜ୍ଞ ସର୍ବଶ୍ରେଷ୍ଠ କର୍ମ ଆମର ବ୍ରାହ୍ମଣ ଗ୍ରନ୍ଥରେ ଆସେ। ତ ପ୍ରତ୍ୟେକ ଦିନ ମହିମା କି ଆମର ଗୃହସ୍ଥ ଆଶ୍ରମରେ ଯଜ୍ଞ 5 ମହାଯଜ୍ଞ କରିବା କଥା ଶାସ୍ତ୍ର ମତରେ। ପ୍ରଥମ ଯଜ୍ଞ ହେଲା ବ୍ରହ୍ମ ଯଜ୍ଞ, ଆମେ ଯୋଉଟା କି କରୁଛୁ, ସନ୍ଧ୍ୟା ଉପାସନା କରୁ ନାଇଁ କି, ସକାଳେ ସନ୍ଧ୍ୟାରେ ମୁଣ୍ଡିଆ ଦର୍ଶନ କରୁଛୁ, ସେଟା ବ୍ରହ୍ମ ଉପାସନା ହେଇଗଲା। ଦ୍ୱିତୀୟରେ ହେଲା ଦେବଯଜ୍ଞ। ଦେବଯଜ୍ଞର ଅର୍ଥ ହେଲା କି ଦେବତାମାନଙ୍କୁ ପ୍ରସନ୍ନ କରିବାର ନାଁ ହେଲା ଦେବଯଜ୍ଞ। ଦେବତା ଅଛନ୍ତି 2 ପ୍ରକାରର, ଚେତନ ଦେବତା ଆଉ ଜଳ ଦେବତା। ତ ତାଙ୍କୁ ବି ଉପାସନା କରିବା କଥା। କେମିତି? ଜଳ ଦେବତା ହେଲେ ଯୋଉ ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ ଆଦି, ତାଙ୍କୁ ବି ପୂଜା କରିବା କଥା। ଜଳକୁ କେମିତି ପୂଜା କରିବେ? ସେଟା ତ ମୂର୍ତ୍ତି ପୂଜା ହେଇଯିବ, କି ପୃଥିବୀକୁ ପୂଜା କଲେ ମୂର୍ତ୍ତି ପୂଜା ହେଇଯିବ। ତ ତାଙ୍କୁ ଆମେ ସାଫ ସୁତରା ରଖିବା କଥା। ତାଙ୍କର ସଦୁପಯೋଗ କରିବାର ନାଁ ହେଲା ପୂଜା। ପୂଜାର ଅର୍ଥ ହେଲା କି ସଦୁପಯೋଗ, ଆମ ଜୀବନରେ କେମିତି ବ୍ୟବହାରରେ ଆଣିବା, ସତ ଯେମିତି ତାଙ୍କୁ ତାଙ୍କଠୁ ଆମେ ଉପକାର ନେବା, ତାଙ୍କୁ କିଛି କଷ୍ଟ ନ ପହଞ୍ଚେଇକିନା, ତାଙ୍କୁ କୁହାଯାଏ ଯଜ୍ଞ। ତ ହେଲା ବ୍ରହ୍ମଯଜ୍ଞ, ଦେବଯଜ୍ଞ, ତାପରେ ମାତୃଯଜ୍ଞ, ପିତୃଯଜ୍ଞ ଗୋଟେ ମା ବାପାର ସେବା କରିବା ପ୍ରତ୍ୟେକ ଦିନ ଏଇଟା। ତାପରେ 4 ନମ୍ବର ହେଲା ବଳିବତ୍ସ ଦେବଯଜ୍ଞ। 5 ନମ୍ବର ହେଲା ଅତିଥି ଦେବଯଜ୍ଞ। ଅତିଥିର ଅର୍ଥ ହେଲା ନ ତିଥି ଅତିଥି, ଯାର ସମୟ ତିଥି ତାରିଖ ନଥାଏ ଆଉ ହଠାତ୍ ଘରକୁ ପହଞ୍ଚିଯାଏ, ତାକୁ କହନ୍ତି ଅତିଥି। ସେ ଅତିଥିକୁ ଆମେ ଆମ ଘରେ ଯୋଉଟା ବି ଥିବ, ଯୋଉଟା ବି ଥିବ ତାକୁ ଦେଇକିନା ଆମେ ତାର ମନକୁ ପ୍ରସନ୍ନ କରିବା ନା ହେଲା ଅତିଥି ଦେବ ଯଜ୍ଞ। ଆମେ 4 ନମ୍ବର ଯଜ୍ଞ ଛାଡ଼ିଦେଲା। ଏଇଟା ହେଉଛି 4 ନମ୍ବର ଯଜ୍ଞ ହେଉଛି କି ବଳିବତ୍ସ ଦେବ ଯଜ୍ଞ। ବଳିର ଅର୍ଥ ହେଲା କାଟିବା, ସିଧା ଏମିତି ବୁଝୁଛନ୍ତି ନା ଆପଣମାନେ? ଆଜ୍ଞା ଆଜ୍ଞା। ଯେମିତିକି ଛେଲି ମେଣ୍ଢାକୁ କାଟନ୍ତି, ଏଇଟା ବୁଝୁଛନ୍ତି ନା? ଆଜ୍ଞା। ବିଲକୁଲ ସରାସର ଭୁଲ। ବଳିର ଅର୍ଥ ହେଲା କି ଭାଗ କରିବା। ଆମେ ଯୋଉଟା ଖାଉ ତାଙ୍କୁ ଭାଗ କରିବାର ନା ହେଲା। ଆମର ପଶୁ ପକ୍ଷୀ ବି ଆମର କେତେ ଉପକାର କରନ୍ତି ନା। ଏବେ ସିନା ଗାଡ଼ି, ଟ୍ରାକ୍ଟର, ଯାନବାହନ ଆଇଛି ଯେ ଆମର ଚାଷ ବାଡ଼ି ପ୍ରତି ସବୁ କାମରେ ସେ ଲାଗୁଛି, କିନ୍ତୁ ପଶୁପକ୍ଷୀ ଆଗ ଲାଗୁଥିଲେ। ଯେମିତିକି ଦୂରକୁ ଯାତ୍ରା କଲା ସମୟରେ ଘୋଡ଼ା ଆବଶ୍ୟକ ଦରକାର ପଡ଼ୁଥିଲା। ଆମେ ଯଦି ବିଲ ବାଡ଼ିରେ ଚାଷ କରିବା ତ ଗାଈ ଆବଶ୍ୟକ ପଡ଼ୁଥିଲା, ଗାଈ ବଳଦ। ତ ସେ ତାଙ୍କୁ ଭାଗ ଦେବାର ନାଁ ହେଲା ବଳିବତ୍ସ ଦେବଯଜ୍ଞ। ଆମେ ଯୋଉଟା ଖାଉ ଆଜ୍ଞା, ତ ଏଇଟାକୁ ପ୍ରତ୍ୟେକ ଦିନ କରାଯାଏ। ଏଇଟା ଛାଡ଼ି ଦିଅନ୍ତୁ, 5 ମହାଯଜ୍ଞ ନ କଲେ କିନ୍ତୁ ପ୍ରତ୍ୟେକ ପୁଣ୍ୟ କାମ କରିବା କଥା ପାଇଁ ଆଇଛି। ଏସବୁ ଜାଣିବା କଥା, ନହେଲେ ଖାଇବା ପିଇବା, ଶୋଇବା, ଭୟଭୀତ ହେବା, ପୁତ୍ର ସନ୍ତାନ ଉତ୍ପନ୍ନ କରିବା, ପଶୁପକ୍ଷୀ ଆଉ ଆମ ମନୁଷ୍ୟମାନଙ୍କ ଭିତରେ ସମାନତା ଦେଖିବାକୁ ମିଳେ। କିନ୍ତୁ ଧର୍ମ, ବିବେକ, ବିଚାର ଆମ ମନୁଷ୍ୟର ଅନ୍ୟତମ। ଏଇଟା ମନୁଷ୍ୟ ଭିତରେ ଏକା ମିଳେ, ଆଉ ଅନ୍ୟ କୌଣସି ଜାଗାରେ ମିଳେନି, କୌଣସି ପଶୁପକ୍ଷୀ ଭିତରେ ମିଳେନି। ସେଥିପାଇଁ କହନ୍ତି ଯୋଉ ବାପା ମାନେ ଜାଣନ୍ତି କର୍ମ ୟୋନି, ଏ ଯୋନିକୁ କହନ୍ତି କର୍ମ ୟୋନି। ମନୁଷ୍ୟ ଯୋଉଟାକୁ କହନ୍ତି କର୍ମ, କର୍ମ କରତେ ଯା କରତେ ଯା, ଫଳ ଅବଶ୍ୟ ମିଳେ। ଏମିତି